ସମାଧାନ କିଛି ନେଲା ତ ସମସ୍ୟା କାଣା? ଆଜ୍ଞା, ସମସ୍ୟା ବୋଲେ ଦେଖନ୍ ଆଜ୍ଞା, ଆମ ରୋଡ଼ ରାସ୍ତାରେ ଠିକ୍ ନାଇଁ ନା, ଏକରେ ଗାଁରେ ଠିକ୍ ଲାଇନ୍ର ସୁବିଧା ନାଇଁ ନା। ଲାଇନ୍ ତମର ପରେ ମନ୍ତ୍ରୀ ଅଛନ୍ ତମର ଗାଁର ବିଜୁଳି ମନ୍ତ୍ରୀ କେନେ ଆଜ୍ଞା, ନା କେ କାଲି ମନ୍ତ୍ରୀ ଆମର ସବୁ ଲାଇନ୍ ଠିକ୍ ହେଲା ନା ବୋଲିକରି କହୁଛନ୍, ମନ୍ତ୍ରୀ କେ ମନ୍ତ୍ରୀ ନାଇଁ ନା, ଯେତେ ମନ୍ତ୍ରୀ ପାଖେ ଗଲେ ବି ସେ ଲୋକ କେତେ ଗ୍ରହଣ କଲେ ବି ଆଜ୍ଞା ନାଇଁ ମାନବାର। ଇ ତମର ଲୋକେ କେବେଠାନୁ ଲାଇଟ୍ ଏନ୍ତା ଆଇଥିଲା କଟି ଯାଇଛେ କି କାଣା? ତମର ଲୋକେ କେନ୍ତା କାଣା ଅନ୍ଧାରେ କେନ୍ତା ଚଲସ କି କାଣା ସୁବିଧା ଲାଇଟ୍ର ବଦଳରେ ଲଣ୍ଠନ କି ଆର କାଣା କି କାଣା ଅଛେ କି ସୋଲାର ଲାଇଟ୍ କି କାଣା ଅଛେ କି ନାଇଁ? ଜଲ୍ଲେ ଜଲୁଛ ଆଜ୍ଞା, ନାଇଁ ଜଲ୍ଲେ ନାଇଁ ଜଲବାର। ସୋଲାର ଲାଇଟ୍ ହଏ, ସୋଲାର ଲାଇଟ୍ କାହାଲେ ନାଇଁ ଜଲବାର? ଏମିତି ଅସୁବିଧା ନେ ପଡ଼ି ଯାଉଛୁ, ସୋଲାର ଜଲବାର ନାଇଁ କିଛି ନାଇଁ। ଆର ଗାଁର ଲୋକ ପିଲାମାନେ ସମସ୍ତେ କାମ ଭୁତି କରସନ୍ କି କେନ୍ତା କାଣା? କାମ ବୁତି କରସନ୍ ଆଜ୍ଞା, ଯେ କାମ ବୁତି କଲେ ବି ତ କାମ କଲେ ବି ପଇସା ନାଇଁ ମିଲବାର ଆଜ୍ଞା, ଭଲ କରି କାମ କଲେ ପଇସା ନାଇଁ ମିଲବାର ବୋଲେ ଆଜ୍ଞା କାଣା? ଆଜ୍ଞା, ଯେନ୍ ଯେନ୍ ତେନେ ଖୁଲି ବୁତି ଆମେ ଯେନ୍ କରୁଛୁ, କେନ୍ ରାସ୍ତା ଗୋଟେ ହେବା ବୋଲେ ବି ଯେ ହେ ରାସ୍ତା ଗୋଟେ ନାଇଁ, ସେ କି ଇନେ ଲୋକନ ଆର 2 କିଲୋମିଟର 3 କିଲୋମିଟର ଆମେ କାମ କରି ଯାଇସନ୍, ପିଲାମାନେ ଆମେ ସବୁ ବି ଯାଇସୁଁ, ଯେ ହେନେ ବି ପଇସା ପତ୍ର ଠିକ୍ ରେ ନାଇଁ ମିଲେ ଆଜ୍ଞା, ନାଇଁ ମିଲେ ଆଜ୍ଞା। ଅଞ୍ଚଳର ନେତା ଶକ୍ତି ମନ୍ତ୍ରୀ ଗୃହ ମନ୍ତ୍ରୀ କିନ୍ତୁ ଗାଁରେ ଲାଇଟ୍ ନାହିଁ, ଏ ବଡ଼ ଆଶ୍ଚର୍ଯ୍ୟର କଥା। ଯେତେବେଳେ ନିଜ ଅଞ୍ଚଳରୁ କିଏ ପ୍ରତିନିଧି ଜିତିଥାନ୍ତି ଆଉ ଅନ୍ୟପଟେ ମନ୍ତ୍ରୀ ହେଇଥାନ୍ତି, ଲୋକଙ୍କର ଆଶା ବଢ଼ିଥାଏ, କାହିଁକି ନା ତାଙ୍କରି ଭୋଟରେ ଜୟଯୁକ୍ତ ହୋଇଥାନ୍ତି। କିନ୍ତୁ ଏ ଗାଁରେ ଲାଇଟ୍ ଟିକେ ନାହିଁ ଭାଇ, ଗାଁରେ ଲାଇଟ୍ ନେଇନ ଅନ୍ଧାରେ କେନ୍ତା କାଣା କରସ? ନେତା ମନ୍ତ୍ରୀ କାହା କାହାକେ କହିଲ ନ କି ନି କହବାର? କହିଲେ ବି ତ ନାଇଁ ମିଲବାର ଆଜ୍ଞା, କହିଲେ ବି ନାଇଁ ମିଲବାର। ଆଉ ଆର କାଣା କାଣା ଅସୁବିଧା ଗାଁ ଥି? ଅସୁବିଧା ତ ରାସ୍ତା ପାଇଁ ବି ଅସୁବିଧା, ଆଉ ପାଣି ପାଇଁ ବି ଅସୁବିଧା। ହଏ, ରାସ୍ତା ପାଣି ହଏ, ଆଉ ଇଲେକ୍ଟ୍ରି ସେଟା ବି ତ ଅସୁବିଧା ନା ଆଜ୍ଞା, ସବୁ ଅସୁବିଧା ହଏ। ଆର କାମ ଭୁତି କେନ୍ତା କାଣା କରସନ୍? ଗାଁ ଲୋକ କେନ୍ତି ଚଲସନ୍? ତମେ ଡଙ୍ଗର ତଲେ ରହୁଛ, କାଣା ଚାଷବାସ କରସ? କେନ୍ତା କାଣା ଚାଷବାସ? ଆର ଖାନ୍ଦୁଲ ଜୁଡ଼ୁଙ୍ଗ ତ କରବ ଆଜ୍ଞା, ଡଙ୍ଗର ନେ ଧାନ ଚାଷ, ଧାନ ଚାଷ ଜମି ଥିଲେ ତ ଧାନ ଚାଷ କରିବୁ ଆଜ୍ଞା। ଆର କାନୁନ ଝୁଡୁ କେନ କରସ? ସେ ଏଟା ଡଙ୍ଗରେ ତ ପର୍ବତ ନେ ତ ପର୍ବତ ହଏ। ଆଚ୍ଛା, ମୋ ଫରେଷ୍ଟ ବାଲେ ତ ଗାଲ ଦଉଥିବେ, ମନା କରୁଥିବେ? ହଏ, ମନା ତ କରୁଛନ୍ କରବାଟା, ଯାର କରଲେ ବି ତ ଡରି ଡରି କର ତ କରବା ପଡୁଛି, ଆର କେନ୍ତି କର ବୁଝିବୁ ବୋଲି କରି। ଆ ବେସଡା ମାନେ କେନ୍ତା ବିକା ବୁକି କେନ୍ତା କରୁଛ? ସେ କିଲୋଷ୍ଟା ହଁ, ଏଇ ଯେନ୍ କାନୁଲ ବିରି ଡାଲ କେନ୍ତା ବିକୁଛ? କେନ୍ତା କେନ ହାଟ ବଜାର ଅଛେ? ହଏ, ଏଟା ଭାନିପାଟନା ତ ବିକବା ପଡୁଛି ଆଜ୍ଞା। ସବୁ ଶସ୍ୟ ଜାତୀୟ ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରାଯାଏ ଆଉ ସେଟା ଚାଷୀଙ୍କୁ ଜଣା ଯାଇଥାଏ, ଆଉ ଚାଷୀ ସେଇ ହିସାବରେ ବଜାରକୁ ଯାଇକି ତା ଜିନିଷ ବିକ୍ରି କରିଥାଏ। କିନ୍ତୁ ଏଠି ଚାଷୀ ଯାହା ଚାଷ କରେ, ଯାହା ଲୋକେ କୁହନ୍ତି, ସେହି ହିସାବରେ ସେ ବିକ୍ରି କରେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।